ଖାଇନ ଏଇଟା ଆସ ଆରେ ଛାଡ଼ ଏ ରହ ଭାଇ 5 ଜଣ ଖାଇବ ଏ 5 ଟଙ୍କାରେ 5 ଟଙ୍କା ଅଟୋ ଭଡ଼ା ନେବ ଚାଲ ଚାଲ ହରିଡ଼ା ବଡ଼ା ଚାଲ ହରିଡ଼ା ବଡ଼ା ଚାଲ ଆଗ ଗାଁ ଗହଳି ଲୋକ ଦେବେ ରହୁନ ଗାଁ ଗହଳି ଲୋକ ଯାଉଛ ଆଉ କୋଉ ଗାଁ ରହିଲେ ଛୋଟ ବେଳୁ ଖଟିଛେ ଆଉ କରିପାରିଥାନ୍ତ ହଉ ହଉ ଅଭିନନ୍ଦନ ଅଭିନନ୍ଦନ ଆଉ କିଏ ରହିଲେ କୋଇ ଘରୁ କରିଲେ ହଁ କୋଉ ଗାଁ କୋଉଠି ମଝି ଆମ୍ବଡା କେତେ ଜଣ ଆସିଛ ଅଟୋ ଆଉ ନିଅ ରହବେ ଏଇ ନିଅ ପାନ ଖାଇବ 10 ଟଙ୍କା ଆଉ ଇଏ ଖଇନି କାହିଁ ବାଳକୁ ହାତ ଦେଖୁ ଗାଁ ଲୋକ ଆଗେ ନା ତୁ କଣ ବାଳ ମୁଣ୍ଡୁ ହଉ ଚାଲ ଚାଲ ମଝି ଆମ୍ବଡା ଚାଲ ଚାଲ ମଝି ଆମ୍ବଡା ଆଉ କେ ରହିଲେ ପ୍ରଧାନ ଆଉ କେ ରହିଲେ ଚାଲ ମଝି ଆମ୍ବଡା ଝିଆଲ ହଜାର ବାଳ ସୁନପା ପଡି ନବ ମାଡ଼ି ଚାଲ